ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ ଚ୍ୟାନେଲକୁ, ବାବୁ ରାନୀ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗେ, କ'ଣ ଲାଗେ, ମୁଁ ତ ଜାଣିନି, କିନ୍ତୁ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଆହୁରି ନୂଆ ବି ଭିଡ଼ିଓ କରିପାରେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ଏବେ ତ ହ୍ୟୁମାନ ସାଗର ଭାଇଙ୍କର ରିସେଣ୍ଟ ଡେଥ୍ ହେଇଛି, ସେଇ ଉପରେ ଆଜି କିଛି କହିବା ପାଇଁକା ଚାହୁଁଛି ଯେ କେବଳ ଆଲକୋହଲ ପିଇଲେ, ମାନେ ମଦ ପିଇଲେ ଯେ କେବଳ ମାନେ ଏମିତି ହେବ, ହଁ ଏଇଟା ହେବ। ହେଲେ ଗୋଟେ ଲୋକ ଯଦି ଡିପ୍ରେସନରେ, ସେତିକି ଡିପ୍ରେସନରେ ରହିବ ତ ତା'ର ମାନେ ଇଚ୍ଛା ଶକ୍ତି ମଦ ଉପରେ ହେବ। ମଦ ଉପରେ ହେଲେ ହିଁ ସେ ଲୋକ ମଦ ପିଇବ। ହେଲେ ଯେ ସବୁ ସମସ୍ୟାର ସମାଧାନ କେବଳ ମଦ ହିଁ ନୁହଁ। ତ ଦୟାକରି କେହି ବି ମଦ ପିଅନ୍ତୁ ନାହିଁ। ତ ମୋର କହିବାର ଉଦ୍ଦେଶ୍ୟ ଏହା କି ଯେ ମାନେ ସିଏ ଭାଇ ଯେମିତି ମାନେ ତାଙ୍କର 34 ବର୍ଷ, କିଏ କହୁଛି 34 ବର୍ଷ, କିଏ କହୁଛି 36 ବର୍ଷ, ଯାହା ବି ବୟସ ହଉ, କିନ୍ତୁ କମ୍ ବୟସରେ ତ ମଲେ ନା। ତ ତାଙ୍କର ଲାଇଫଟା କେତେ ଭଲ ଥିଲା। ସିଏ ଗୀତ ବୋଲୁଥିଲେ, ପଇସା ବହୁତ ପଇସା ଇନକମ୍ କରୁଥିଲେ ଆଉ ତାଙ୍କର ଲାଇଫଷ୍ଟାଇଲ୍ ବି ବହୁତ ଭଲ ଥିଲା। ଆମ ଭଳିଆ ତ ନୁହଁ ନା, ଗରିବ ଗୁରୁବା ଯେ ପଇସା ପତ୍ର ନାହିଁ କି ଇଏ ନାହିଁ ସେ ନାହିଁ। ହେଲେ ତାଙ୍କ ଲାଇଫଷ୍ଟାଇଲ୍ କେତେ ଭଲ ଚାଲିଥିଲା। ହେଲେ କେବଳ ମାନେ ମଦଟା କେବଳ ଗୋଟିଏ ଦିନ ପାଇଁ ଖୁସି ଦେବ, କିଛି ମୁହୂର୍ତ୍ତ ପାଇଁ ଖୁସି ଦେବ। ତାପରେ କ'ଣ ମାନେ ଖୁସି ତ ଅଳ୍ପ ସମୟ ପାଇଁ, ହେଲେ ଆପଣ ତୁମେ ଯେଉଁ ପିଇ ସାରିବା ପରେ ତୁମର ଯେଉଁ କିଡ଼ନୀ, ହାର୍ଟ ସବୁ ଯେଉଁ ନଷ୍ଟ ହେଇଯାଉଛି, ସେଟାକ ନଷ୍ଟ ହେଇଯିବା ଦ୍ୱାରା ଆପଣମାନଙ୍କର ଆୟୁଷ ବି ହାନି ହେଉଛି, ଯାହାଦ୍ୱାରା କମ୍ ବୟସରେ ଆପଣମାନେ ବହୁତ ଶୀଘ୍ର ମରିଯାଉଛନ୍ତି। ତ ଆପଣ ତ ମଦ ପିଇକି ମରିଯାଉଛନ୍ତି, ତାପରେ କେବେ ଭାବିଛନ୍ତି ଯେ ପିଲା, ତୁମ ପିଲା ଛୁଆ କେମିତି ରହିବେ, ତୁମ ସ୍ତ୍ରୀ କେମିତି ରହିବ, ତୁମ ବାବା ମା କେମିତି ରହିବେ ତୁମ ବିନା? ଆପଣ କେବେ ଭାବିଛନ୍ତି? ଭାବି ନାହାନ୍ତି। ହେଲେ ଖୁସି ଟିକେକ ପାଇଁ, ଖୁସି ପାଇଁକା କାହିଁ ଲାଇଫଷ୍ଟାଇଲ୍ ସବୁଦିନର ସାରା ଜୀବନର ଖୁସି ନଷ୍ଟ କରୁଛନ୍ତି? ତ ଯେତେବେଳେ ଆପଣମାନଙ୍କୁ ମାନେ ବହୁତ ସାରା ଡିପ୍ରେସନ୍ ହେଉଛି, ପଇସା ଯେଉଁ ହଉ କି ଆଉ କିଛି ବି ଲଭ୍ ପ୍ରୋବ୍ଲେମ୍ ହଉ, କିଛି ବି, ତ ତାହା ସମସ୍ୟା ସବୁ ସମସ୍ୟାର ସମାଧାନ କେବେ ବି ନୁହଁ ଯେ ମଦ ବୋଲି। ତ ପ୍ଲିଜ୍, କ'ଣ ପାଇଁ ମଦ ପିଉଛନ୍ତି ଆପଣମାନେ? ଖୁସି ପାଇଁକା ମାନେ କିଛି ଗୋଟେ ଫିଷ୍ଟି କଲେ, ମଦ ପିଇଲେ। କିଛି କିଏ ଗୋଟେ ସାଙ୍ଗଟେ ଡାକିଦେଲେ, ଆସ ଆସ ଆଜି ଖୁସି କରିବେ ହେବ, ମଦ ପିଇଲେ। ପ୍ଲିଜ୍, କ'ଣ ପାଇଁ ମଦ ପିଉଛ? ଅଲଗା କିଛି ଖାଇଦିଅ ନା ସେ ପଇସାରେ। ଯେ କେତେ କ'ଣ ମିଳୁଛି ଖାଇବା ପାଇଁକା, ତ ମଦ ହିଁ କେବଳ କାହିଁକି? ମଦ ଦ୍ୱାରା ଏତେ ହାର୍ଟ, କିଡ଼ନୀ ସବୁ ନଷ୍ଟ ହେବା ଦ୍ୱାରା ତୁମ ପରିବାର ବହୁତ ମାନେ ବହୁତ ସମସ୍ୟାର ସମାଧାନ କରିବାକୁ ପଡ଼ୁଛି। ମୁଁ ମାନେ କ'ଣ କହିଛି, କ'ଣ ଏଇ ଭିଡ଼ିଓରେ କହିଛି କି କ'ଣ କରିଛି, କିଛି ବି ମୋର ଇଏ ନାହିଁ। କେବଳ ମୋର ଗୋଟିଏ ମେସେଜ୍ ଯେ ଆପଣ ଭାଇ, ବାପା, ସ୍ୱାମୀ ଯିଏ ବି ହୁଅନ୍ତୁ ନା କାହିଁକି ଆପଣଙ୍କର, ତାଙ୍କୁ ପ୍ଲିଜ୍ ମନା କରନ୍ତୁ ଯେ ମଦ ଛାଡ଼ି ଦିଅନ୍ତୁ। ଦୟାକରି ଆପଣମାନେ ବି ଛାଡ଼ି ଦିଅନ୍ତୁ। ମୋର ଏଇ ଛୋଟିଆ ମେସେଜ୍ ଯେ ଆପଣମାନେ ମଦ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ପରିବାର ନଷ୍ଟ ହେଇଯାଉଛି। ଗୋଟେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଯେଉଁ ହାତ ଧରିକି ଆସିଥାଏ, ତ ସିଏ ବହୁତ ଖୁସି, ତା ମାନେ ଶାଗ ଭାତ ଖାଇକି ବି ସେ ଖୁସିରେ ରହିପାରିବ। କିନ୍ତୁ ଗୋଟେ ସ୍ୱାମୀ ମଦୁଆ ଯଦି ହେଇଥିବ ନା, ତ ତା ପାଖରେ ସେ କେବେ ବି ରହିପାରିବନି। ତ ମଦୁଆ ତ ହବ, ତାକୁ ତ ବାଡ଼ିଆ ପିଟା କରୁଥିବ, ସବୁଠୁ ସବୁ କରୁଥିବ। ହେଲେ ବି କେଉଁ ସ୍ୱାମୀ ବି ମଦ ପିଇକି ଯଦି ବି ବାଡ଼ିଆ ପିଟା ନ ବି କରୁଥାଏ, କିନ୍ତୁ ଗୋଟେ ସ୍ତ୍ରୀ ସବୁବେଳେ ଚାହିଁବ ଯେ ନା, ମୋ ସ୍ୱାମୀ ମଦ ନ ପିଅନ୍ତୁ। କେବେ ଆପଣମାନେ ଆପଣମାନଙ୍କ ସ୍ତ୍ରୀର ମନ କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି? ସେମାନେ କ'ଣ ଚାହୁଁଛନ୍ତି ଜାଣିନାହାନ୍ତି ନା? ତ ପ୍ଲିଜ୍, କ'ଣ ପାଇଁକା? ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମନା କରୁଛନ୍ତି ଯେ ମଦ ପିଇବା ଛାଡ଼ି ଦିଅନ୍ତୁ, ତ ସିଏ ତ ନିଜ ପାଇଁ କହୁନାହାନ୍ତି ନା, ଆପଣଙ୍କ ଭଲ ପାଇଁ ହିଁ କହୁଛନ୍ତି, ଆପଣଙ୍କ ପିଲାମାନଙ୍କ ଭଲ ପାଇଁ କହୁଛନ୍ତି। ଯେଉଁ ଭଲ ପାଇକି ପଳେଇ ଯାଉଛନ୍ତି, ଯଦି ତୁମେ ମଦ ପିଇବ ତାହେଲେ ଅଳ୍ପ ଅଳ୍ପ ଯେହେତୁ ଅଳ୍ପ ବୟସରେ ଆପଣ ଯେଉଁ ମରିଯିବେ, ତାପରେ ଗୋଟେ ସ୍ତ୍ରୀ ଯେଉଁ ତୁମ ହାତ ଧରିକି ଆସିଥିବ ଯେ ସାରା ଜୀବନ ଖୁସିରେ ରହିବା ପାଇଁ, କ'ଣ ତାକୁ ଆପଣମାନେ ଖୁସିରେ ରଖିପାରିବେ? ଆପଣ ତ ଆପଣ ମଦ ପିଇଲେ, ମଦ ପିଇଲା ପରେ ଆପଣଙ୍କର କିଡ଼ନୀ ନଷ୍ଟ ହେଲା। କିଡ଼ନୀ ନଷ୍ଟ ହେଲା, ଆପଣ ଆପଣ ବାଟ ଦେଖିଲେ, ଆପଣ ମରିଗଲେ। ମରିଗଲା ପରେ ଆମେ ଗୋଟେ ସ୍ତ୍ରୀ ବିଧବା ହେବ, ତା ପିଲା ବାପ ଛଣ୍ଡ ହେବ, ତ ତାକୁ ସମାଜ କେତେ କଥା ବି କହିବ। ଆପଣ ତ ଚାଲିଯିବେ ଆପଣଙ୍କ ବାଟରେ, କେବେ ଭାବିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ପିଲା କେମିତି ଚଳିବେ? ଭାବିନାହାନ୍ତି ନା? ତ ଏବେ ବି ସମୟ ଅଛି, ପ୍ଲିଜ୍ ଦୟାକରି ଆପଣ ମଦ ଛାଡ଼ି ଦିଅନ୍ତୁ। ମୋର ସମାଜ ପାଇଁ ଏଇ ଗୋଟିଏ ମେସେଜ୍। ମୋ ଭିଡ଼ିଓ କିଏ ଦେଖିବ କିଏ ନ ଦେଖିବ, କେତେ ବାଟ ଯିବ କିଏ ନ ଯିବ, ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଯେତେ ଦୟାକରି ପ୍ଲିଜ୍ କେହି ବି ମଦ ପିଅ ନା। ମୋର ଏତିକି ରିକ୍ୱେଷ୍ଟ, ଗୋଟେ ଛୋଟିଆ ଭଉଣୀର ଭଉଣୀ ଭାବିକି ଆପଣମାନେ, ବା ଗୋଟେ ଝିଅ ଭଳିଆ ଆପଣମାନେ ପ୍ଲିଜ୍ ଭାବିକି ମୋର ଏଇ ଛୋଟିଆ ମେସେଜକୁ ସ୍ୱୀକାର କରନ୍ତୁ। ଆଉ ପ୍ଲିଜ୍ ଭାଇମାନେ କେହି ବି ଆଉ ମଦ ପିଅନ୍ତୁ ନାହିଁ। ଦୟାକରି ଗୋଟେ ଭଉଣୀ ବା ସାଙ୍ଗ ବା ଝିଅ ଭାବିକି ପ୍ଲିଜ୍ ପିଅନ୍ତୁ ନାହିଁ, କାହିଁକିନା ଏଥିରେ ଆପଣମାନଙ୍କର ହିଁ କ୍ଷତି ହେଉଛି ନା ମୋର କ୍ଷତି ହେଇଯିବ। ତ ପ୍ଲିଜ୍ ପିଅନ୍ତୁ ନାହିଁ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପ୍ରତି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।